ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଦେଶବ୍ୟାପୀ ଜାରି ରହିଥିବା ସେବା ପର୍ବ ଅନ୍ତର୍ଗତ ନିଶାମୁକ୍ତ ଭାରତ ଅଭିଯାନର ଆଜି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରୁ ଏକ ବିଶାଳ ଗଣଦୌଡ଼ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। କଳିଙ୍ଗ ଷ୍ଟାଡିୟମଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଆୟୋଜିତ ମାରାଥନରେ ମୁଖ୍ୟମନ୍ତ୍ରୀ ନିଜେ ସମସ୍ତ ଛାତ୍ରଛାତ୍ରୀ, ଖେଳାଳି, ଯୁବବର୍ଗ ଓ ଅନେକ ନେତୃବୃନ୍ଦଙ୍କ ସହ ସାମିଲ ହୋଇ ନିଶାମୁକ୍ତ ଭାରତ ସଚେତନତା ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇ କହିଥିଲେ ଯେ ଭାରତ ବର୍ଷକୁ ନିଶାମୁକ୍ତ କରିବା ପାଇଁ ମୋଦିଜୀଙ୍କ ଏହି ନୂଆ ସଂକଳ୍ପ ଯୁବବର୍ଗଙ୍କୁ ରାଷ୍ଟ୍ର ଗଠନ ଦିଗରେ ପ୍ରେରିତ କରିବ। ଯୁବବର୍ଗ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି। ଯୁବବର୍ଗଙ୍କ ଜ୍ଞାନ, ଦକ୍ଷତା, କର୍ମକୁଶଳତା ଓ ଦାୟିତ୍ୱ ବୃଦ୍ଧି ଜରିଆରେ ସେ ବିକଶିତ ଭାରତ ନିର୍ମାଣର ଲକ୍ଷ୍ୟ ରଖିଛନ୍ତି। ମୋଦିଜୀଙ୍କ ଅନେକ ସଂକଳ୍ପ ଦେଶର ଅନେକ ସମସ୍ୟା ଦୂର କରିପାରିଛି। ଦେଶର ଦାରିଦ୍ର୍ୟ ବର୍ତ୍ତମାନ ସର୍ବନିମ୍ନ ସ୍ତରରେ ଅଛି। ସବୁ ଗାଁକୁ ବିଜୁଳି, ସବୁ ଗାଁକୁ ପିଇବା ପାଣି ଯୋଗାଣ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣତା ହାସଲ କରିବାର ଦ୍ୱାରଦେଶରେ ପହଞ୍ଚି ସାରିଛୁ। Make in India, Digital India, Stand Up India ଆଦି କାର୍ଯ୍ୟକ୍ରମରେ ଦେଶକୁ ଆତ୍ମନିର୍ଭରତା ରାସ୍ତାରେ ଆଗକୁ ନେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନିଶାମୁକ୍ତ ଅଭିଯାନ ବିଷୟରେ କହିବାକୁ ଯାଇ ସେ କହିଥିଲେ ଯେ ଆଜିର ସମାଜରେ ମଦ୍ୟପାନ, ଗୁଟଖା, ଧୂମପାନ, ଗଞ୍ଜେଇ ଏବଂ ବିଭିନ୍ନ ଡ୍ରଗ୍ସ ପରି ବିଭିନ୍ନ ମାଦକ ଦ୍ରବ୍ୟର ପ୍ରଭାବ ଭୟଙ୍କର ଭାବରେ ବଢ଼ୁଛି। ନିଶା କେବଳ ଜଣେ ବ୍ୟକ୍ତିକୁ ନଷ୍ଟ କରିନାହିଁ, ନିଶା ନିଜ ସହିତ ନିଜ ପରିବାରକୁ ଛାରଖାର କରିଦିଏ। ନିଶା ପାଇଁ ପାଠପଢ଼ାରେ ଅସଫଳତା, ସ୍ୱାସ୍ଥ୍ୟର ଅବନତି, ଅପରାଧ ପ୍ରବୃତ୍ତିର ବୃଦ୍ଧି, ପରିବାରର ଅଶାନ୍ତି ଆଣିଥାଏ। ଜଣେ ନିଶାସକ୍ତ ଯୁବକ ତାଙ୍କର ପିତାମାତାଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଥାଏ। ଦେଶର ଭବିଷ୍ୟତ ଯିଏ ଗଢ଼ିଥାନ୍ତା, ସିଏ ଦେଶ ପାଇଁ ଏକ ବୋଝରେ ପରିଣତ ହୋଇଯାଏ। ଦେଶକୁ ନିଶାମୁକ୍ତ କରିବା ଦାୟିତ୍ୱ ମୋଦିଜୀ ଯୁବବର୍ଗଙ୍କ ଉପରେ ଅର୍ପଣ କରିଛନ୍ତି। ଆପଣମାନେ ହିଁ ମୋଦିଜୀଙ୍କ ସଂକଳ୍ପକୁ ପୂରଣ କରିବେ। ଆପଣମାନେ ହିଁ ଏ ପରିବର୍ତ୍ତନ ସୂତ୍ରଧର ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତ ଯୁବବର୍ଗଙ୍କୁ ସଂକଳ୍ପ କରାଇଥିଲେ ଓ ନିଶାମୁକ୍ତ ଭାରତ ଗଠନ କରିବା ଯୁବବର୍ଗଙ୍କ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ଦେଶ ଗଠନରେ ଉପଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରେ ମୁଖ୍ୟମନ୍ତ୍ରୀ ମେ ଫେୟାର ଛକଠାରେ ଥିବା ଏକ ଚା ଦୋକାନ ପାଖରେ ଚା ପିଇବା ସହିତ ସେଠାରେ ଥିବା ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ମାନନୀୟ ଚା ପିଉ ପିଉ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କେତେବେଳେ ବୁଢ଼ୀ ମାଆଟିକୁ ତା ସ୍ୱାସ୍ଥ୍ୟ ନରେନ୍ଦ୍ର ବିଷୟରେ ପଚାରି ମୋଦିଜୀଙ୍କର ବୁଝିଥାନ୍ତି ତ ଜନ୍ମଦିନ କେତେବେଳେ ଅବସରରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ସରକାରୀ ସୁବିଧା ଯୋଉ ବିଷୟରେ ସେବା ପଚାରି ପକ୍ଷ ପାଳନ ବୁଝିଥାନ୍ତି। କରାଯାଉଛି, ପାଖରେ ଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେପ୍ଟେମ୍ବର 17 ଭଲ ପାଠ ପଢ଼ିବା ତାରିଖରୁ ପାଇଁ ଅକ୍ଟୋବର ଯୁବବର୍ଗଙ୍କୁ 2 ନିଶା ତାରିଖ ସେବନର ପର୍ଯ୍ୟନ୍ତ। ଅପକାରିତା ଆଉ ବିଷୟରେ ସେଇ ବୁଝାଉଥାନ୍ତି। ଅବସରରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନମୋ ସମେତ ଯୁବା ଗଣଶିକ୍ଷା ରନ୍ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏକ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଦୌଡ଼କୁଦ ଶ୍ରୀ ସୁରଜ ପ୍ରତିଯୋଗିତା ସୂର୍ଯ୍ୟବଂଶୀ, ଏକାମ୍ର ଷ୍ଟୁଡେଣ୍ଟମାନଙ୍କ ଭୁବନେଶ୍ୱର ଭିତରେ ବିଧାୟକ ଆଜି ଶ୍ରୀ ବାବୁ ସିଂ, ରଖାଯାଇଥିଲା। ଦିଗପହଣ୍ଡି ବିଧାୟକ ଶ୍ରୀ ସେଥିରେ ହଜାର ସିଦ୍ଧାର୍ଥ ହଜାର ମହାପାତ୍ର ପ୍ରାୟ ଓ 10 ବରିଷ୍ଠ ହଜାରରୁ ନେତୃବୃନ୍ଦ ଉର୍ଦ୍ଧ୍ୱ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ, ସମୃଦ୍ଧ ଓଡ଼ିଶାରୁ ଯୁବକ ଯୁବତୀମାନେ ଏଥିରେ ଭାଗ ନେଇଥିଲେ ଏବଂ ତାଙ୍କର ସହିତ ମୁଁ ତାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲି। ଏ କାର୍ଯ୍ୟକ୍ରମ ଚାଲିବା ଅବସରରେ ଗୋଟେ ବହୁତ ବଡ଼ ବାର୍ତ୍ତା ଦେବାକୁ ଇଏ ଏ କାର୍ଯ୍ୟକ୍ରମର ଯେଉଁ ମିଶନ ଆମର ଅଛି ଯେ ଏଥିରେ ନିଶାମୁକ୍ତ ଭାରତ, ନିଶାମୁକ୍ତ ଭାରତ ପାଇଁ ଗୋଟେ ବହୁତ ବଡ଼ ସଚେତନତା ବାର୍ତ୍ତା ଦେବା ପାଇଁ, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଦଳ ଏଇ ଗଣଦୌଡ଼ ପ୍ରତିଯୋଗିତା ଆଜି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଆଜିର ଦିନରେ ଯେଉଁ ଭଳିଆ ଭାବରେ କଲେଜରେ କୁହନ୍ତୁ, ବିଭିନ୍ନ ସ୍ଥାନରେ କୁହନ୍ତୁ, ବିଭିନ୍ନ ପରିବେଶ ଭିତରେ ଲୋକମାନେ ଗୋଟେ ନିଶା ଆଡ଼କୁ ବେଶୀ ଯେଭଳି ଭାବରେ ତାଙ୍କୁ ଅନିୟମିତତା ଭାବରେ ସେମାନଙ୍କ ଭିତରେ ପଶି ଯାଉଛି, ଆଉ ବାର୍ତ୍ତା ଦେବା କଥା, ସେମାନଙ୍କୁ ଆୱାରନେସ୍ ଦେବା କଥା ଯେ ସେଥିରୁ ଦୂରେଇ ରହିବା କଥା। ଆଉ ସେଥିପାଇଁ ଏ ସାର୍, ଦୌଡ଼ ଆପଣ ଯୋଉ ପ୍ରତିଯୋଗିତାର କଥା ଅବସରରେ ଆଜି ଏ କାର୍ଯ୍ୟକ୍ରମ ହେଉଛି, ସଚେତନତା କାର୍ଯ୍ୟକ୍ରମ। ତାର ଅବସର ଗୋଟେ ମୋତେ ମିଳିଲା ଆଜି ଏ ଯେଉଁ ଜୟଦେବ ବିହାରର ଆମର ଯେଉଁ ଏ ଯେଉଁ ଆମର ୱାର୍ଡ଼ ନମ୍ବର 27ରେ ଏ ଅଞ୍ଚଳରେ ଆମର ଗୋଟେ ଅର୍ଜୁନ ଭାଇଙ୍କର ଚା ଦୋକାନ ଅଛି, ଅର୍ଜୁନ ଟି ଷ୍ଟଲ୍। ଏବଂ ମୋତେ ଲାଗିଲା ଯେ ଅର୍ଜୁନ ଭାଇଙ୍କର ଚା ଦୋକାନରେ ଟିକେ ଚା ପିଇବା ଏବଂ चाय पे चर्चा କରିବା। ଏ ଅଞ୍ଚଳର ଲୋକମାନେ, ଯେଉଁମାନେ ଚା ପିଇ ଆସୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କର ସମସ୍ୟା କ'ଣ ଅଛି, ସେମାନେ କେମିତି ଅଛନ୍ତି, ସେମାନେ କ'ଣ କରନ୍ତି, ସେମାନେ କେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରିକିରି ଏ ଅଞ୍ଚଳରେ ରହିଛନ୍ତି, ଚା ପିଇବା ଅବସରରେ ମୋର ଏଠି ସରକାରର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆମର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର, ମୋ ସହିତ ସେ ଅଛନ୍ତି ଏବଂ ମୋର ଏଠି ଭାଇମାନେ, ଆମର ନେତା ଭାଇମାନେ ଏଠି ଆମର ଅଛନ୍ତି, ଆମର ଇଏ ଭୁବନେଶ୍ୱରର, ତାଙ୍କ ସହିତ ଅର୍ଜୁନ ଭାଇଙ୍କ ଚା ଦୋକାନରେ ଚା ପିଇବା। କିଛି ମହିଳାମାନେ ଆସିଥିଲେ, କିଛି ମର୍ଣ୍ଣିଂ ୱାକ୍ କରୁଥିବା ବୟସ୍କ ଲୋକମାନେ, ନାଗରିକମାନେ ଆସିଥିଲେ, ଆଉ କିଛି ଯୁବକମାନେ ବି ଆସିଥିଲେ। ସେମାନେ କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ, ସମର୍ଥନ କରିବେ ଏବଂ ନିଶାମୁକ୍ତ କେମିତି ଓଡ଼ିଶା ହେବ, ସେଥିପାଇଁ ଏ ଆୱାରନେସ୍ କରିବା, ଚା ପିଇବା, चाय पे ଚର୍ଚ୍ଚାରେ। ତା ସହିତ ମଧ୍ୟ ଏ ଅଞ୍ଚଳର କେଉଁଠି ପାଣି ନାହିଁ, କେଉଁଠି ରାସ୍ତା ନାହିଁ, କେଉଁଠି କ'ଣ ସମସ୍ୟା ଅଛି, ଏଜୁକେସନ୍, ହେଲ୍ଥ, ବିଭିନ୍ନ ସମସ୍ୟା ଅଛି, ଟିକେ ଆଲୋଚନା କରିବା। କିଏ ଭତ୍ତା ପାଇନାହିଁ, ଇଏ କଥା ବି ଆଜି ଆସିଲା। ତାଙ୍କର ସହିତ ସଙ୍ଗେ ସଙ୍ଗେ ମୁଁ ଅଧିକାରୀମାନଙ୍କୁ ନୋଟ୍ କରିବା ପାଇଁ କହିଲି ଏବଂ ଆଗାମୀ ଦିନରେ ଏମିତି ସମସ୍ୟା ପ୍ରତି ଅଞ୍ଚଳରେ ଅଛି। ଗୋଟିଏ ଭାତ ହାଣ୍ଡିରୁ ଯେମିତି ଭାତ ଚିପିଲେ ଜଣାପଡ଼େ, କେଉଁଠି ନା କେଉଁଠି ଟିକେ ଟିକେ ସମସ୍ୟା, ସମସ୍ୟା ତ ଲାଗି ରହିବ। Problem is never ending, problem carry on. ମୁଁ ସେଇ ଫର୍ମୁଲାରେ, ମୋଦି ଅଟଳ ବିହାରୀ ବାଜପେୟୀଙ୍କର ସେଇ ଫର୍ମୁଲାରେ ମୁଁ ଅଛି ଯେ ସମସ୍ୟାର ଅନ୍ତ ହୁଏ ନାହିଁ, ସମସ୍ୟାକୁ ସମ୍ମୁଖୀନ ହେଲେ ସମସ୍ୟା ଧୀରେ ଧୀରେ ସମାଧାନ ଆଡ଼କୁ ଯିବ। ଏଇ ଫର୍ମୁଲାରେ ମୁଁ ନିରନ୍ତର ଭାବରେ ଅନେକ ସମୟରେ ଚାଇ ପେ ଚର୍ଚ୍ଚା, ଚା ଖଟି, ଯେଉଁଠି ଚା ଦୋକାନ ଅଛି ଯାଇକରି ମୁଁ ନିଶ୍ଚିତ ଭାବରେ ପହଞ୍ଚିଯାଏ। ଆଜି ମଧ୍ୟ ଏଇଠି 27 ନମ୍ବର ୱାର୍ଡ଼ରେ ଜୟଦେବ ବିହାରର ଆମର ଏଇ ଅଞ୍ଚଳରେ ଯେଉଁ ଅର୍ଜୁନ ଭାଇଙ୍କର ଚା ଦୋକାନରେ ଚା ପିଇବା ଆଉ ଆଜି ବିଭିନ୍ନ ଲୋକଙ୍କର ସହିତ ମିଶିବା, ସେମାନଙ୍କର ସହିତ ଆଲୋଚନା କରିବା, ଇଏ ଗୋଟେ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା। ଆଉ ସେଥିପାଇଁ ଏଠି ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କୁ, ନାଗରିକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ଗୋଟେ ମୋତେ ଲୋକଙ୍କ ଅବସର ମିଳିଲା। ସମସ୍ୟା ମଧ୍ୟ ଲୋକ କହୁଥିଲେ, ଆପଣ ସବୁ ମଧ୍ୟ କଥା, ସମାଧାନ ପାଇଁ। ଲୋକଙ୍କର ସମସ୍ୟା କଥା, ଭଲ ମନ୍ଦ କଥା, କେମିତି ଅଛନ୍ତି, କ'ଣ କରୁଛନ୍ତି, ଗୋଟେ ବହୁତ ବଡ଼ ଗୋଟେ ଅବସର ମିଳିଲା। ଆଉ ସେଥିପାଇଁ ଏଠିକାର ଉପସ୍ଥିତ ସମସ୍ତ ନାଗରିକମାନଙ୍କୁ ମୁଁ ଧନ୍ୟବାଦ ଦେବି।